ରାଜଧାନୀ ରାଜରାସ୍ତାରେ ବୁଲୁ ବୁଲୁ ହଠାତ୍ ଭୋକ ଲାଗିଲା ବେଳେ ଦେଖିଲୁ ରାସ୍ତା ସ୍ଥଳରେ ଗୋଟେ ଦହିବରା ଭାଇ ଅଛନ୍ତି। ଭାଇଙ୍କର ଦୋକାନର କିଛି ନାଁ ନାହିଁ। ଭାଇ ଦୋକାନର କିଛି ନାଁ କ'ଣ ନାହିଁ? ଆପଣ କେଉଁଠୁ ଆସୁଛନ୍ତି? ଚାଲନ୍ତୁ ମୋ ପାଇଁ ଗୋଟେ ଦହିବରା ଟିକେ ବନେଇ ଦିଅନ୍ତୁ। ହାଫ୍ ପ୍ଲେଟ୍ ଦେବେ। ହାଫ୍ ପ୍ଲେଟ୍ କେତେ ରହିଛି ପ୍ରାଇସ୍ଟା? ଦେଖନ୍ତୁ ଭାଇଙ୍କ ଦହିବରା ବନେଇବା ପ୍ରୋସେସିଂ ଷ୍ଟାଇଲଟା ସରି ବୋଧେ ଆସିଲାଣି। ସକାଳୁ କେତେବେଳେ ଆସୁଛନ୍ତି ଭାଇ? ଦେଖନ୍ତୁ ବର୍ତ୍ତମାନ ଭାଇ ଦହି 10 କେତେ ଟଙ୍କା ରହୁଛି? ହାଫ୍ ପ୍ଲେଟ୍ରେ କେତେ ପିସ୍ ରହୁଛି? 4 ପିସ୍ ଦହିବରା, ଘୁଗୁନି। ଦେଖନ୍ତୁ ଭାଇଙ୍କର ଏଇଟା ବୋଧେ ସ୍ପେଶାଲ ଆଳୁଦମ୍। ଏବେ ପଡ଼ିଲା ପିଆଜ, ସେଉ, ଟିକେ ଦହି, ପୁଦିନା ଚଟଣି। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରି ମୁଁ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି।